ଗୋପାଳ ପାଢ଼ୀ ଆପଣଙ୍କୁ ବି ପ୍ରଥମେ ହୋଲିର ଅନେକ ଅନେକ ଶୁଭେଚ୍ଛା। କୋରାପୁଟରେ ବି ଦୃଶ୍ୟ ଦେଖାନ୍ତୁ ଆମ ଦର୍ଶକମାନଙ୍କୁ, ଯେଉଁମାନେ ଟିଭି ଏବଂ ମୋବାଇଲ ମାଧ୍ୟମରେ ଆପଣଙ୍କୁ ଦେଖୁଛନ୍ତି, ଯେ କୋରାପୁଟରେ ବର୍ତ୍ତମାନ କିଭଳି ହୋଲି ସେଲିବ୍ରେସନ୍ ଚାଲିଛି। ହୋଲି ପର୍ବରେ ଯେହେତୁ ଆପଣଙ୍କ ବି ଅଭିନନ୍ଦନ ଆଉ ଶୁଭେଚ୍ଛା ଶୁଭକାମନା, ସାରା ଓଡ଼ିଶାରେ ଯେଉଁ ପ୍ରକାର ମହଲ ତାହେ, ଯେହେତୁ ହୋଲିର ପର୍ବ, ଓଡ଼ିଶା କଥା ଆମେ କହିବା, ଭାରତ କଥା କହିବା, ବିଦେଶ ବାହାରେ ବି ଅଛନ୍ତି ଓଡ଼ିଆ ପରିବାର ଅଛନ୍ତି, ଭାରତବାସୀ ବି ଅଛନ୍ତି, କିନ୍ତୁ ହୋଲିକୁ ଅଭୀରକୁ ଯେଉଁ ପ୍ରକାର ସେମାନେ ଲୋକଙ୍କୁ ବଳି ଦିଅନ୍ତି, ତା ସହିତ ନିଜର ତାକୁ ପାଳନ କରିକି ଆସୁଛନ୍ତି। ଏଇଠି ପରମ୍ପରା କଥା କହିବା ନା, ହିନ୍ଦୁ ହିନ୍ଦୁଠୁ ଆରମ୍ଭ କରିକି ବିଭିନ୍ନ ଧର୍ମ, ଏଇଠି ଜାତି ବର୍ଣ୍ଣ ଧର୍ମ ସମସ୍ତଙ୍କ ସମ୍ପର୍କ ଭିତରେ ଏଇଠି ହୋଲିର ମହଲ ଦେଖିବା ମିଳିଥାଏ। ଯଦି ପୂର୍ବପୁରୁଷ କଟକଣା ଲାଗିଥିଲା, ଯଦି କୋଭିଡ଼ କଟକଣା ଥିଲା, ଲୋକଙ୍କ ଭିତରେ ଗୋଟେ ଅଲଗା ପ୍ରକାର ଦୁଃଖ ବି ସୃଷ୍ଟି ଦେଖିବାକୁ ମିଳୁଥିଲା। କିନ୍ତୁ ଚଳିତ ବର୍ଷ କଥା ଯଦି କହିବା, ଆମେ ଯେଉଁ ଚିତ୍ର ଦେଖୁଛନ୍ତି, ଆମେ ପ୍ରତି ବର୍ଷ ଆମେ ଦେଖୁଥିଲୁ କମଳାକାନ୍ତ, ଯେହେତୁ ସ୍ଥାନୀୟ ଲୋକ ଗଳି କନ୍ଦିରେ ଲୋକ ପାଳନ କରିବା, କିନ୍ତୁ ଅଧିକାରୀ ସରକାରୀ ଅଧିକାରୀ କର୍ମୀମାନେ ସେମାନଙ୍କ ଛୁଟି ଦିନରେ ସେମାନେ ଛୁଟି ମିଳିଥାଏ। କିନ୍ତୁ ଆଜିର ଚିତ୍ର ଯେଉଁ ଦେଖୁଛନ୍ତି, ସମସ୍ତ ସରକାରୀ କର୍ମଚାରୀ ଏଠି ଅଛନ୍ତି ଆଉ ସମସ୍ତଙ୍କର ଏଇଠି ଆନ୍ତରିକତା ସହିତ ହୋଲିର ଚହଟ ଦେଖିବାକୁ ମିଳୁଛି। ଅଭୀର ଲଗାଇବା ସହିତ ଏଇଠି ନିୟମକୁ ପାଳନ କରିବା, କମ୍ ସଂଖ୍ୟାରେ ଯେମିତି ପାଳନ କରିବା, ତାକୁ କଟକଣାକୁ ବଜେଇ ରଖିବା, ତା ପାଇଁ ବର୍ତ୍ତମାନ ଏଇଠି ସଚେତନ ବି ହୋଇଛନ୍ତି। ଆମେ ସିଧାସଳଖ କିଛି ପ୍ରତିକ୍ରିୟା ରଖିବା, କ'ଣ କହିବେ ଆଜ୍ଞା, ଦେଖନ୍ତୁ ହୋଲିରେ ଆପଣଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ବର୍ତ୍ତମାନ ଆପଣ ଘରେ ଆପଣଙ୍କ ପରିବାର ଗାଁରେ ସେଇଠି ଅଛନ୍ତି, ଗୋଟିଏ ପକ୍ଷରୁ ଯଦି କହିବା, ଆମେ ଏଇଠି ଆପଣ ଏଇଠି ଅଛନ୍ତି, ଏଇଠି ସମସ୍ତ ସାଙ୍ଗରେ ଆନ୍ତରିକତା ସହିତ ଏଇଠି ହସ ମହଲରେ ବର୍ତ୍ତମାନ ଆପଣ ଭରପୁର ହୋଲି ରଙ୍ଗରେ ବର୍ତ୍ତମାନ ରଙ୍ଗେଇ ଯାଇଛନ୍ତି, କ'ଣ କହିବେ? ନିଶ୍ଚିତ ଏ ପର୍ବଟି ଆମମାନଙ୍କ ପାଇଁ ବର୍ଷକ ଥରେ ଏଇଟା ଆସେ ଏବଂ ସୁବର୍ଣ୍ଣ ସୁଯୋଗ ବୋଲି ଆମେ ନିଶ୍ଚିତ ଆମେ ଗର୍ବ ଅନୁଭବ କରୁ। ଏକ ହୋଲିର ପର୍ବ, ଭାଇଚାରାର ପର୍ବ, ଏବଂ ପ୍ରଥମେ ମୁଁ ଆମର କୋରାପୁଟ ଜନସାଧାରଣଙ୍କୁ ମୁଁ ହାପିର ଏ ହୋଲିର ଶୁଭକାମନା ଜଣାଇବି। ଏ ବର୍ଷକୁ ଥରେ ଏଇଟା ଆସୁଛି, ତେଣୁ ଆମେ 2 ବର୍ଷ ଆକୁ ଆମେ ଚାତକ ପରି ଚାହିଁ ରହିଥିଲୁ, ଯେ କୋଭିଡ଼ କଟକଣା ପାଇଁ ଆମେ ପାଳନ କରିପାରିନଥିଲୁ। ଏ ବର୍ଷ ଯାହା ହେଉ ଆମକୁ ଟିକିଏ ସୁଯୋଗ ମିଳିଛି, ଆମେ ସେ କୋଭିଡ଼ କଟକଣା ମଧ୍ୟରେ ଆମେ ଆକୁ ମହା ଆନନ୍ଦରେ ଆମେ ପାଳନ କରୁଛୁ। ଆଉ ଆମେ ପିଲାଛୁଆ ମଧ୍ୟ ଦୂରରେ ଥିଲେ ମଧ୍ୟ ଆମେ ଗୋଟେ ଜାଗାରେ ଆମେ ଏକତ୍ରିତ ହୋଇକି ପ୍ରତିବର୍ଷ ଆମେ ଏଇ ଜାଗାରେ ଆମେ କଲେକ୍ଟର ତରଫରୁ ଆମେ ଏଇ ଜାଗାରେ ଆମେ ପାଳନ କରୁ। ସମସ୍ତେ ସାଥିରେ ବି ଛୋଟ ଛୁଆ ବି ଅଛନ୍ତି, ବର୍ତ୍ତମାନ କେମିତି ଲାଗୁଛି ହୋଲି ଖେଳୁଛ? ବହୁତ ଅଚ୍ଛା ଆଚ୍ଛା ଲାଗ ରହା ହେ ତ ଦେଖେ ପହଲା ଯୋ କୋରୋନା କା ଟାଇମ ଥା ଇସ୍ ଟାଇମ ପେ ତ ଆପକା ଖେଳନା କେ ବି ଥୋଡା ପ୍ରୋବ୍ଲେମ ହୁଆ ଥା ଆବି କେସା ଲାଗ ରହା ହେ ଠିକ ଠିକ ଲାଗ ରହା ହେ ହୋଲି ତ 2 ବର୍ଷ ହେଲା ବନ୍ଦ ହେଇଯାଇଥିଲା, ଯଦ୍ୱାରା କି ପିଲାମାନଙ୍କ ମନରେ ଉତ୍ସାହ ବି ବନ୍ଦ ହେଇଯାଇଥିଲା ଆଉ ପରିବାରରେ ବି ବହୁତ ମାନେ ସ୍ଥଗିତ ହେଇ ରହିଥିଲା, ଯେଉଁଟାକି ଏଇ ବର୍ଷ ଆମେ ପାଇପାରୁଛୁ କିଛି ଖୁସି, ଯାହାକି ହୋଲିରେ ସମସ୍ତଙ୍କର ମିଳନ ହୋଇପାରୁଛି, ଅନ୍ୟ ଲୋକଙ୍କ ସହିତ ମିଶି ହେଇପାରୁଛି, ରଙ୍ଗ ବେରଙ୍ଗ ଆମେ ପୋଷାକ ପତ୍ର ପିନ୍ଧିକି ଆଉ ହୋଲି ରଙ୍ଗରେ ମଜି ଯାଇଛୁ, ଆମକୁ ବହୁତ ଖୁସି ଲାଗୁଛି। ନିହାତି ପୁଣି ଆମେ ସ୍ଥାନୀୟ ଲୋକଙ୍କୁ ମୋର କିଛି ଆମେ ରଖିବା, ଯେହେତୁ ବାହାରୁ ଭଦ୍ରକରୁ ଜଣେ ଭାଇ ଆସିଛନ୍ତି, ସିଏ ବି ହୋଲିରେ ପୁରା ବର୍ତ୍ତମାନ ପୁରୀରୁ ଆସି ପହଞ୍ଚନ୍ତି ଜଣେ ଭାଇ, କ'ଣ କହିବେ ଭାଇ ବର୍ତ୍ତମାନ ଦେଖନ୍ତୁ, କ'ଣ କହିବେ ବର୍ତ୍ତମାନ ପୁରୀରୁ ଆସିଛନ୍ତି, ହାପି ହୋଲି ସମସ୍ତେ ଛାଡ଼ିକି ଏଠି ଆସିଛନ୍ତି, କୋରାପୁଟ ମହଲ କେମିତି ଲାଗୁଛି? କୋରାପୁଟ ମହଲ ବହୁତ ଭଲ ଲାଗୁଛି, ହାପି ଏଠି ସମସ୍ତେ ଭାଇମାନେ ମିଶିକି ଆମେ ହୋଲି ଖେଳୁଛୁ। ଏ ବର୍ଷ ପ୍ରଥମ ଥର କୋରାପୁଟରେ ସୁଯୋଗ ମିଳିଛି ହୋଲି ଖେଳିବାକୁ ମୋତେ, ଆମେ ତ ଆସିଛୁ 5-7 ସେକେଣ୍ଡ। ଦେଖୁଥିଲେ ଗୋପାଳ ପାଢ଼ୀ ଆମକୁ ଦେଖାଉଥିଲେ ପ୍ରତିକ୍ରିୟା, ଲୋକମାନେ ବର୍ତ୍ତମାନ କିଭଳି ଅନ୍ୟ ଜିଲ୍ଲାରୁ ଆସିକି ବି କୋରାପୁଟରେ ହୋଲି ଏନ୍ଜୟ କରୁଛନ୍ତି।